ମର୍ଣ୍ଣିଂ 7:30ରେ କ୍ଲାସ୍ କଥା ଶୁଣି ନିଦରୁ ଚାଲି ଉଠିଥିଲୁ ଆମେ ସମସ୍ତେ କଲେଜକୁ କ୍ଲାସ୍ ପାଇଁ। ଦେନ୍ ମୋର ଟିଫିନ୍ ବ୍ରେକ୍ ଚାଲିଥିଲା, ଯେଉଁଟାକି ଆମ ଟାଇମ୍ ଟେବୁଲ୍ରେ ବିଲକୁଲ ବି ନଥିଲା। Happy birthday cake. ଆଜି ଅପର୍ଣ୍ଣା ଦିଦିଙ୍କର ବର୍ଥଡେ ଥିଲା, କିନ୍ତୁ ୟେଷ୍ଟରଡେ ଆଲିସା ଦିଦିଙ୍କର ବର୍ଥଡେ ଥିଲା, ଯାହାର ଟ୍ରିଟ୍ ସେ ଏପର୍ଯ୍ୟନ୍ତ ଆମକୁ ଦେଇନଥିଲେ, ଏବେ ଆଣିକି ଦେଉଛନ୍ତି। କେଉଁଥିପାଇଁ? ତ ବର୍ଥଡେକୁ 2 ଦିନ ହେଲାଣି, ମାନେ ଦୁଇଟା ଚକୋଲେଟ୍ ଦରକାର। ହଠାତ୍ ଆମ ପାଖରେ ଆସି ପହଞ୍ଚି ଯାଇଥିଲା ଗୋଟିଏ ପାର୍ସଲ। ପାର୍ସଲଟି କେଉଁଠୁ ଆସିଛି, କିଏ ଦେଇଛି, ଜାଣିବା ପାଇଁ ଆମେ ସମସ୍ତେ ଘେରିଗଲୁ ପାର୍ସଲ ପାଖକୁ। ଆମର ପାର୍ସଲଟା ଆସିଛି ଆମ ସିନିୟରଙ୍କ ଥ୍ରୁରୁ। ଦେଖ, ଆମର ଗିଫ୍ଟ ଆସିଛି। କ'ଣ ମୁଁ ଗିଫ୍ଟ ଦେଖିନି। ଡାର୍କ ଫ୍ୟାଣ୍ଟାସି ଚକୋଲେଟ୍ ଆସିଛି, okay? Okay. So get ready and be seated on your places. I'm going to give you every one of you, okay? ଡେରି ନକରି ଅପର୍ଣ୍ଣା ଦିଦି ବାଣ୍ଟି ଦେଇଥିଲେ କ୍ଲାସ୍ର ଏଣ୍ଟାୟାର ପିଲାଙ୍କୁ ସିନିୟରଙ୍କ ପାଖରୁ ଆସିଥିବା ଗିଫ୍ଟଟିକୁ। Thank you, seniors. ତାପରେ ଆମର ଲଞ୍ଚ ବ୍ରେକ୍ ହେଇଥିଲା। ଲଞ୍ଚ ବ୍ରେକ୍ରେ ଆମେ ସମସ୍ତେ ମାଡ଼ି ଚାଲିଥିଲୁ କ୍ୟାଣ୍ଟିନ୍ ଆଡ଼କୁ। କିନ୍ତୁ କ୍ୟାଣ୍ଟିନ୍ରେ ଯାଇ ଦେଖିଲା ବେଳକୁ ଥୁଆ ହେଇଛି ଗୋଟେ ଲମ୍ବା ରେଳଗାଡ଼ି। ଆମେ ବି ଡେରି ନକରି ରେଳଗାଡ଼ିର ଗୋଟେ ଗୋଟେ ଡବା ହେଇଯାଇଥିଲୁ। ଆଉ ଛିଡ଼ା ହେଲା ସମୟରେ ଜ୍ୟୋତି ଆଣି ମୋ ମୁଣ୍ଡରେ ଖୋସି ଦେଇଥିଲା ଗୋଟେ ସୁନ୍ଦର ଫୁଲଟିଏ। ତାପରେ ଆମେ ବାୟୋମେଟ୍ରିକ୍ ଦେଇକି ଆମ କୁପନ୍ ନେଇ ଚାଲି ଯାଇଥିଲୁ କ୍ୟାଣ୍ଟିନ୍ ଭିତରକୁ ଆମ ଲଞ୍ଚ ଆଣିବା ପାଇଁ। ଲଞ୍ଚରେ ଆଜି ମୋର ଥିଲା ଭାତ, ଡାଲି, ରୁଟି, ବୁଟ ତରକାରୀ, ପୋଟଳ ଆଳୁ ତରକାରୀ, ଦହି ବୁନ୍ଦି ଆଉ ଗୋଟେ ମିଠା, ଯେଉଁଟାକୁ ମୁଁ ଡେରି ନକରି ଖାଇ ଦେଇଥିଲି, କାରଣ ଖାଇବାରେ ମୁଁ କେବେ ଲେଟ୍ କରେନି। ଦେନ୍ ଲଞ୍ଚ ସାରି କ୍ଲାସରୁମ୍କୁ ଗଲାବେଳକୁ ଦେଖିଲି ଏ ପିଲାମାନେ ଛୋଟ ଛୁଆଙ୍କ ପରି ବସି ଖେଳୁଛନ୍ତି। ତାପରେ ଆରମ୍ଭ ହୋଇଯାଇଥିଲା ଜ୍ୟୋତିର ପୋଷ୍ଟମର୍ଟମ୍, ଯାହାର ଦାୟିତ୍ୱ ନେଇଥିଲି ମୁଁ। ଜ୍ୟୋତିକୁ ଭଲ ଭାବରେ ପୋଷ୍ଟମର୍ଟମ୍ କରି ତାଙ୍କ ଘରକୁ ପଠାଇ ଦେଇଥିଲି। ଫାଇନାଲି ଏବେ ଆମର କଲେଜ ଛୁଟି ହେଲା। ତାପରେ ମୁଁ ଘରକୁ ଫେରିଥିଲି। ଆଜି କିନ୍ତୁ ଲିଫ୍ଟ ଯେହେତୁ ଓଭରଲୋଡ଼ ହେଇଯାଇଥିଲା ଆଉ ମୋତେ ବି ଜଲ୍ଦି ଘରକୁ ଯିବାର ଥିଲା, ତ ମୁଁ ଷ୍ଟେର୍ ଦେଇ 13 ଫ୍ଲୋରରୁ ତଳକୁ ଆସିଥିଲି। Thank you.